ଦେଖନ୍ତୁ, କେଉଁ ଘରେ ବହୁତ ବଡ଼ ପୂଜା ଘର ଥାଏ ଆଉ ବହୁତ ଫଟୋ ବସିଥାଏ, ଆଉ କେଉଁ ଘରେ ଗୋଟେ ଛୋଟ ଆମର ଅଗ୍ରପୂଜ୍ୟ ଗଣେଶଜୀଙ୍କର ବି ମୂର୍ତ୍ତି ବସେଇବା, ମା ଦୁର୍ଗାଙ୍କର ମଧ୍ୟ ପୂଜା କରିବା। ଜୟ ମା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କର କିଛି ବି ମୋଟିଭେସନ୍ ଯୋଗାଉଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ଏଇ ଭିଡ଼ିଓର ବିଷୟ ହେଉଛି ଯେ ଆମେ ଘରେ ଠାକୁର ପୂଜା ଘରେ ଆମେ କେତୋଟି ଭଗବାନଙ୍କୁ ବସେଇବା ଏବଂ ପୂଜା କରିବା, ତାକି ଆମକୁ ଶୁଭ ଫଳ ପ୍ରାପ୍ତ ହେବ, ସଠିକ୍ ଫଳ ପ୍ରାପ୍ତ ହେବ। ଦେଖନ୍ତୁ, କେଉଁ ଘରେ ବହୁତ ବଡ଼ ପୂଜା ଘର ଥାଏ ଆଉ ବହୁତ ଫଟୋ ବସିଥାଏ, ଆଉ କେଉଁ ଘରେ ଗୋଟେ ଛୋଟ ପୂଜା ଘରେ ଅଳ୍ପ ଠାକୁରଙ୍କୁ ବି ପୂଜା କରାଯାଏ। ଦେଖନ୍ତୁ, ଭଗବାନ ଆମ ଭାବନାକୁ ଦେଖି, ଆମ ଶ୍ରଦ୍ଧାକୁ ଦେଖି ସନ୍ତୁଷ୍ଟ ହୁଅନ୍ତି। ଏମିତି ନୁହଁ ଯେ ଆମେ ବହୁତ ସାରା ଫଟୋ ପୂଜା କରିବା, ବହୁତ ସାରା ସମୟ କେବଳ ଠାକୁରଙ୍କ ପୂଜା ଘରେ ହିଁ ବ୍ୟତୀତ କରିବା। ଆମ ପାଖରେ ସେଇଭଳି ସମୟ ଥିବା ବି ଦରକାର। ସଠିକ୍ ଭାବରେ ନିୟମ ଅନୁସାରେ ଯଦି ଭଗବାନଙ୍କୁ ପୂଜା କରାଯାଏ, ତାହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ବହୁତ ସାରା ଫଟୋ ରଖି ଯଦି ଆମେ ଭଗବାନଙ୍କୁ ପୂଜା କରିବା, ତାହେଲେ ଠିକ୍ ଅଛି, ଆପଣମାନେ କରନ୍ତୁ, କିନ୍ତୁ ଏତେ ସାରା ଫଟୋ, ଯେମିତିକି ଆମେ କେଉଁ ମନ୍ଦିରକୁ ଗଲେ ଠାକୁରାଣୀଙ୍କ ଫଟୋ ଆଣିକି ରଖିଲେ, ଯେଉଁ ଯେଉଁ ଜାଗାକୁ ଆମେ ବୁଲିବାକୁ ଗଲେ ସେଇ ଠାକୁରଙ୍କ ଠାକୁରାଣୀଙ୍କ ଫଟୋ ଆଣିକି ଆମେ ଘରେ ରଖିଲେ, ଆଉ କିଛି ଦିନ ପରେ ଦେଖିଲେ କି ବହୁତ ସାରା ଫଟୋ ଆମ ଘରେ ହେଇଗଲାଣି, ଆମେ କ'ଣ କରିବା କିଛି ଜାଣି ବି ପାରୁନି, ଆଉ ଭଗବାନଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଘଣ୍ଟା ଘଣ୍ଟା ଆମେ ବସିକି ଠାକୁରଙ୍କ ଘରେ ପୂଜା କରୁଛେ। ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଏସବୁ ବହୁତ ସାରା ଫଟୋ ଯାହା ଘରେ ବି ଥାଏ, ଲାଗେ ଯେମିତି ପୁରା ବହୁତ ବଡ଼ ମାନେ ଭକ୍ତ ଯେଉଁମାନେ ପୂଜା କରନ୍ତି, ସତରେ ଏତେ ଏତେ ସମୟ ଦିଅନ୍ତି ଭଗବାନଙ୍କୁ। ନିଶ୍ଚିତ ଭାବରେ ସେମାନଙ୍କୁ ତ ପ୍ରଣାମ, ଯେଉଁମାନେ କି ଭଗବାନଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି। କିନ୍ତୁ ମୋ ମତରେ, ଏଇଟା ମୁଁ କହୁନି, ମୋ ମତରେ ନୁହଁ, ଆପଣମାନେ ଯଦି ମହାନ ମହାନ ସାଧୁଙ୍କର ବାଣୀ ବି ଶୁଣିବେ, ସେମାନେ ବି ଏଇ ମତାମତ ଦେବେ ଯେ ଘରେ ଅଳ୍ପ ଭଗବାନ, କିଛି ନିର୍ଦ୍ଦିଷ୍ଟ ଭଗବାନଙ୍କର ମୂର୍ତ୍ତି ରଖି ପୂଜା କରନ୍ତୁ ଏବଂ ବହୁତ ସାରା ଭଗବାନଙ୍କର ଫଟୋ ଆପଣ ରଖି ଘରେ ପୂଜା କରିବା କୌଣସି ଆବଶ୍ୟକତା ନାହିଁ। ତ ମୁଁ ଆଜି କହିବି ଯେ ଘରେ ଆମେ କେଉଁ କେଉଁ ଭଗବାନଙ୍କର ପୂଜା କରିବା ଏବଂ ଯଦି ଆମ ଘରେ ବହୁତ ସାରା ଭଗବାନଙ୍କର ଫଟୋ ଅଛି ତ ଆମେ କ'ଣ କରିବା। ତ ପ୍ରଥମେ ଯଦି ଆମ ଘରେ ବହୁତ ସାରା ଭଗବାନଙ୍କର ଫଟୋ ହେଇଗଲାଣି, ତ ଆମେ ତାକୁ କାଢ଼ି, ଯଦି ପୁରୁଣା ବି ହେଇଗଲାଣି ତଥାପି ବି କାଢ଼ିକି ଆମେ ତାକୁ ଗୋଟେ ଏଇଭଳି ନାଲି କପଡ଼ାରେ ଗୁଡ଼େଇକି ଠାକୁରଙ୍କ ଘରେ ରଖିଦେବା। ଘରେ ଆମେ କିଛି ନିର୍ଦ୍ଦିଷ୍ଟ ଭଗବାନଙ୍କର ପୂଜା କରିବା, ଯେମିତିକି ଘରେ ଆମେ ପ୍ରଥମେ ଆମର କୁଳଦେବଙ୍କର ପୂଜା କରିବା। କୁଳଦେବ ଆମ ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ, ଘରେ ଘରେ ଆମର ପୂଜ୍ୟ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ଜଗନ୍ନାଥଙ୍କର ଫଟୋଟିଏ କିମ୍ବା ମୂର୍ତ୍ତିଟିଏ ଘରେ ନିଶ୍ଚିତ ବସେଇବା। ବିଷ୍ଣୁ ଭଗବାନଙ୍କର ଅବତାର, ତ ଆମେ ଜଗନ୍ନାଥଙ୍କର ବିଷ୍ଣୁଙ୍କର ମୂର୍ତ୍ତି ବା ଫଟୋକୁ ପୂଜା କରିବା ପ୍ରଥମେ, ଆଉ ତାଙ୍କୁ ଏଇଭଳି ମଝିରେ ବସାଇବା। ଦେଖାଉଛି, ଏଇଭଳି ମଝିରେ ବସାଇବା ଭଗବାନ ଜଗନ୍ନାଥଙ୍କୁ। ମୁଁ ଏବେ ଭଗବାନ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏବେ ପୁଷ୍ପ ଅର୍ପଣ କରୁଛି। ଜୟ ଜଗନ୍ନାଥ। ଏଇଭଳି ମୁଁ ଆମର ଅଗ୍ରପୂଜ୍ୟ ଗଣେଶଜୀଙ୍କର ବି ମୂର୍ତ୍ତି ବସେଇବା, ମାର୍ବଲ ମୂର୍ତ୍ତି ବସେଇବା। ତେଣୁ ବାରମ୍ବାର ବିସର୍ଜନ କରିବା ଆବଶ୍ୟକ ନାହିଁ, ସବୁବେଳେ ଏଇ ମୂର୍ତ୍ତି ଆମେ ପୂଜା କରିବା। ଭଗବାନ ଗଣେଶ ହେଉଛନ୍ତି ଆମର ଅଗ୍ର ପୂଜ୍ୟ, ବିଘ୍ନ ବିନାଶକ। ତେଣୁ ପ୍ରଥମେ ପୂଜା ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ପୁଷ୍ପ, ଧୂପ, ଦୀପ ଦେବା ଏବଂ ତାପରେ ଅନ୍ୟ ଭଗବାନଙ୍କର ପୂଜା କରିବା। ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ଗଣେଶଙ୍କ ପାଖରେ ମୁଁ ମାତା ଲକ୍ଷ୍ମୀଙ୍କୁ ବସେଇଛି ଏବଂ ଲକ୍ଷ୍ମୀ ଆଉ ଗଣେଶଙ୍କର ପୂଜା ଆମେ ନିଶ୍ଚିତ ରୂପେ କରିବା। ମା ଦୁର୍ଗାଙ୍କର ମଧ୍ୟ ପୂଜା କରିବା। ଜୟ ମାତା। ମା ଦୁର୍ଗାଙ୍କର ପୂଜା କରିବା ଆମେ। ମୁଁ ଏଠି ଗୋଟିଏ ଫଟୋରେ ମୋର ଗଣେଶ, ଦୁର୍ଗା ଆଉ ଜଗନ୍ନାଥ ଏଭଳି ଗୋଟିଏ ଫଟୋ ଅଛି, ଯାହାକୁ ମୁଁ ପୂଜା କରେ। ମୁଁ ଏପଟେ ରାଧାକୃଷ୍ଣଙ୍କର ଗୋଟିଏ ପିତ୍ତଳ ମୂର୍ତ୍ତି ବସେଇଛି, ଯାହାକୁ ମୁଁ ପୂଜା କରେ। ଆପଣମାନଙ୍କ ଘରେ ଗୁରୁଣ୍ଡି ଗୋପାଳ ମୂର୍ତ୍ତି ମଧ୍ୟ ପୂଜା କରିବେ। ଯାହା ଘରେ ରଖିଛନ୍ତି ଗୁରୁଣ୍ଡି ଗୋପାଳ ମୂର୍ତ୍ତି, ତାକୁ ବି ଆମେ ପୂଜା କରିବା ନିଶ୍ଚିତ ଭାବରେ। ଶଙ୍କର ମହାଦେବଙ୍କର ବି ପୂଜା କରିପାରିବା, କିନ୍ତୁ ମହିଳାମାନଙ୍କ ପାଇଁ କିମ୍ବା ଆମ ଘରେ ଭଗବାନ ଶିବଙ୍କର ପୂଜା ପାଇଁ ବହୁତ ରୀତି ଆଉ ନୀତି ରହିଛି। ସବୁକିଛି କରିପାରିଲେ ଯାଇ ଆମେ ମହାଦେବଙ୍କୁ ସ୍ଥାପନା କରିବା, ନଚେତ୍ ଆମେ କେବଳ ମାନସିକ ଭାବରେ ଭଗବାନ ଶିବଙ୍କୁ ସର୍ବଦା ଦୀପ ଆଉ ଧୂପ ଦେଇ ନିଶ୍ଚିତ ଭାବରେ ବନ୍ଦାପନା କରିବା। ତାପର କଥା ମୁଁ କହୁଛି ଯେ ଭଗବାନ ସୂର୍ଯ୍ୟ ଦେବତାଙ୍କର ପୂଜା ଆମେ ପ୍ରତିଦିନ ନିଶ୍ଚିତ ଭାବରେ କରିବା। କୁହାଯାଏ ଯେ କଳିଯୁଗରେ ସୂର୍ଯ୍ୟ ହିଁ ଧନ ଆଉ ସବୁ ଧନ ଆଉ ସମୃଦ୍ଧିର ଦେବତା। ସିଏ ଆମକୁ ସବୁଦିନ ସକାଳୁ ଆମେ ତାଙ୍କୁ ପ୍ରଣାମ କଲେ ଆମର ଦିନଟି ବହୁତ ଭଲରେ କଟିଥାଏ। ଶେଷରେ ମୁଁ ଏତିକି କହୁଛି ଯେ ଗୃହିଣୀ ହିସାବରେ ଆମେ ଚଉରା ପୂଜା, ମାମା ବୃନ୍ଦାବତୀଙ୍କର ପୂଜା ତ ନିଶ୍ଚିତ ଭାବରେ କରିବା। ତ ଏତିକି ଯଦି ଆପଣ କରୁଛନ୍ତି ନା, ତାହେଲେ ଭଗବାନଙ୍କର ଯେଉଁ ସଠିକ୍ ପୂଜାର ଯେଉଁ ଫଳ, ସେଇଟା ନିଶ୍ଚିତ ଭାବରେ ମିଳିବ, ଏଥିରେ କୌଣସି ଦ୍ୱିଧା ନାହିଁ। ତ ରହୁଛି, ନମସ୍କାର, ଦେଖାହେବା କାଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରିବେ, ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ମୁଁ ଡେଲି ଭିଡ଼ିଓ ପକାଉଛି, ଆପଣମାନେ ଦେଖିବେ, ଆଉ କିଛି ମୋଟିଭେସନ୍ ଯଦି ମିଳୁଛି ତାହେଲେ କମେଣ୍ଟରେ ବି ମୋତେ ବି କିଛି ଲେଖିକି ଜଣେଇବେ, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।